ପୁଣି ଥରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋବିନ୍ଦନଗର ଇଲାକାରେ ହାତୀ ଉତ୍ପାତ। ଗତକାଲି ରାତିରେ 12ଟିକିଆ ହାତୀପଲ ପଶି ଚାଷୀଙ୍କ ଧାନ ବସ୍ତାରୁ ଧାନ ଖାଇ ନଷ୍ଟ କରିଛନ୍ତି। ଏଥିସହ ଛତୁ ଚାଷ ପାଇଁ ତିଆରି ହୋଇଥିବା ବାଉଁଶ ଭାଡ଼ି, କଦଳୀ ଗଛ, ଦେଶୀ ଆଳୁ ଚାଷକୁ ବି ନଷ୍ଟ କରିଛନ୍ତି। ତୁଳସୀ ଖୋଲ ଜଙ୍ଗଲରେ ବର୍ତ୍ତମାନ ରହିଛନ୍ତି ହାତୀପଲ। ଆଖପାଖ ଅଞ୍ଚଳର ଲୋକଙ୍କୁ ନିକଟସ୍ଥ ବଣ, ରେଳ ଷ୍ଟେସନକୁ ଯିବାକୁ ବାରଣ କରାଯାଇଛି। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯାଉଥିବା ଡିଏଫ୍ଓ ଅମ୍ଲା ନାୟକ ସୂଚନା ଦେଇଛନ୍ତି। ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ ଯୋଗେ। ପୀତାମ୍ବର, ବାରମ୍ବାର ଚାଷୀ ଚାଷ ନଷ୍ଟ ହେଉଛି, ବିଶେଷ କରି ହାତୀପଲ ଗାଁ ମୁହାଁ ହେଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ବନ ବିଭାଗ କହୁଛି ଯେ କ୍ଷତିପୂରଣ ଦିଆଯାଉଛି। ଯେ ପ୍ରକୃତରେ କେତେ କ୍ଷତିପୂରଣ ଦିଆଯାଉଛି ଏବଂ କେମିତି ହାତୀକୁ କେମିତି କଣ୍ଟ୍ରୋଲକୁ ଅଣାଯିବ, କେମିତି ସେମାନେ ଜନବସତି ମୁହାଁ ହେବେନି, ବନ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି ପୀତାମ୍ବର? ଦେଖନ୍ତୁ, ବନ ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି ଯେଉଁଭଳି ଭାବରେ ଯଦି ବନ୍ୟଜନ୍ତୁ ମାନେ କୌଣସି ଚାଷୀମାନଙ୍କର କ୍ଷତିଗ୍ରସ୍ତ କରନ୍ତି, ସେମାନେ ବନ ବିଭାଗର ଅନଲାଇନ ପୋର୍ଟାଲକୁ ଯାଇପାରିବେ। ସେଠାରେ କ୍ଷତିପୂରଣର ଫଟୋଚିତ୍ର ସହିତ ବନ ବିଭାଗକୁ ଦେଖାଇ ପାରିବେ କ୍ଷତିପୂରଣ। ତା ପରବର୍ତ୍ତୀ ସମୟରେ ଆକଳନ କରିକି କ୍ଷତିପୂରଣ ଦିଆଯିବ। କିନ୍ତୁ ଯେତିକି ବି କ୍ଷତିପୂରଣ ମିଳୁଛି ଚାଷୀମାନଙ୍କୁ ତାହା ପର୍ଯ୍ୟାପ୍ତ ନୁହଁ, କାହିଁକି ନା ଯେଉଁଭଳି ଭାବରେ ସେମାନେ ବର୍ଷ ବର୍ଷ ଧରିକି ପରିଶ୍ରମ କରିଥାନ୍ତି ଏବଂ ହାତୀ ଯେଉଁଭଳି ଭାବରେ ସେମାନଙ୍କର ଫସଲକୁ ନଷ୍ଟ କରେ, ଠିକ ଯେମିତିକି ଗତକାଲି ରାତି 12ଟାର ସମାନ ଦୃଶ୍ୟ ଚିକିଟି ବ୍ଲକ ଗୋବିନ୍ଦନଗର ଇଲାକାରେ ସମ୍ପୂର୍ଣ୍ଣ ଭାବେ 12ଟିକିଆ ହାତୀ ପଲା ଆସିଲେ ଏବଂ କଦଳୀ ଗଛ, କଦଳୀ ବଗିଚାଠୁ ଆରମ୍ଭ କରିକି ଧାନ ଚାଷ ଏବଂ ଯୋଉ ଉତ୍ପାଦନ କରିକି ସେମାନେ ଖଳାରେ ଧାନ ରଖିଥିଲେ ତାକୁ ମଧ୍ୟ ନଷ୍ଟ କରିଛନ୍ତି। ତ ଚାଷୀମାନେ କହିବା କଥା ହେଲା ଯେ ହାତୀକୁ ରାତିରେ କେମିତି ପେଟ୍ରୋଲିଂ କରାଯିବ, ସେମାନେ ଅନ୍ୟତ୍ର ଜଙ୍ଗଲ ଭିତରୁ କେମିତି ଜମି ଆଡକୁ ନ ମୁହାଁଇବେ, ଏଥିପ୍ରତି ଅନ୍ତତଃ ପଦକ୍ଷେପ ନେବା ଜରୁରୀ ହୋଇପଡିଛି। ବନ ବିଭାଗ ତରଫରୁ ଅନ୍ତତଃ ପେଟ୍ରୋଲିଂକୁ କଡାକଡି କରିବା ଜରୁରୀ ହୋଇପଡିଛି, ନତୁବା ଲୋକମାନେ ଚାଷୀମାନେ ହାତୀକୁ ଜଗୁଛନ୍ତି, ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଯେଭଳି ଭାବରେ ବନ୍ୟଜନ୍ତୁ ମାନେ ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରୁଛନ୍ତି, ଅମଳ ଧାନକୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ କେମିତି ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି। କେବଳ ଯେ ଘରଦ୍ୱାର ଭାଙ୍ଗୁଛନ୍ତି ତା ନୁହେଁ, ଫସଲ ନଷ୍ଟ କରିବା ସହିତ ଅନେକ ଧନଜୀବନ ମଧ୍ୟ ହାନି ହେଉଛି ଏବଂ ବନ ବିଭାଗ କହୁଛି ଯେ କ୍ଷୟକ୍ଷତିର ଆକଳନ କରି ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛୁ।